ନମସ୍କାର, welcome to my YouTube channel. ଏବେ ତ ମାର୍କେଟରେ ବହୁତ ସାରା ଫୁଲକୋବି ମିଳୁଛି। ଚାଲନ୍ତୁ, ଆଜି ଫୁଲକୋବିର ଗୋଟେ ମସଲା ଭଜା ରେସିପି ଆଜି ତିଆରି କରିବା, ଯେଉଁଟାକି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଭଜା ତ ପ୍ରତିଦିନ ଆପଣ ଘରେ ତିଆରି କରୁଛନ୍ତି। ଏମିତି ପ୍ରୋସେସରେ ଥରେ ଫୁଲକୋବିକି ଭାଜନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଫୁଲକୋବିର ଭଜା ତିଆରି କରିବା ପାଇଁ ଏଠି ଗୋଟେ ବଡ଼ ଫୁଲକୋବି ଆଉ ଦୁଇଟା ଆଳୁକୁ ମୁଁ ଏମିତି କାଟି ନେଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା, ପତଳା ପତଳା କରିକି କାଟିବେ ଆଉ ଫୁଲକୋବିର ପାଖୁଡ଼ା ଗୁଡ଼ିକ ଏମିତି ଟିକେ ବଡ଼ ବଡ଼ ସାଇଜରେ କାଟିବେ। ଭଜା ଖାଇବା ପାଇଁ ବହୁତ ଭଲ ଲାଗିବ। ତାକୁ ପରିଷ୍କାର ଏଠି ଧୋଇ ନେଇଛି। ତା ପାଇଁ ଗୋଟେ ମସଲା ତିଆରି କରିବା। ଏଠି ଗୋଟେ ଜାଗାରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2 ଚାମଚ ଧଳା ସୋରିଷ, ଛୋଟ ଖଣ୍ଡେ ଅଦାକୁ କାଟିକି ଏଠି ନେଇଯାଇଛି, 8-10 କୋଲା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ଫାଇନ୍ ପେଷ୍ଟ କରିନେବା। ଏଇ ମସଲା ଭଜାର ରେସିପି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ମସଲାକୁ ସବୁ ୟୁଜ୍ କରିବାନି, ଏଥିରୁ 1 ଚାମଚ ମାତ୍ର ଆମେ ଭଜାରେ ୟୁଜ୍ କରିବା। ଏବେ କଡ଼େଇରେ ଅଧା ଗ୍ଲାସ୍ ପାଣି ନେଇକି ଆମେ ଗରମ କରିନେବା। ଆମର ଫୁଲକୋବି ଆଳୁ ସିଝିବା ପାଇଁ ଯେତିକି ପାଣି ଆମର ଆବଶ୍ୟକ, ସେତିକି ହିଁ ନେବା। ଗୋଟେ ଫୁଲକୋବି ଆଉ ଦୁଇଟା ଆଳୁ ପାଇଁ ମୁଁ ଟିକେ ଅଧା ଗ୍ଲାସ୍ ପାଣି ନେଇଛି। ଏତିକିରେ ହିଁ ଆମ ଭଜା ସିଝିଯିବ। ମସଲା ତିଆରି କରିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଏଥିରେ ଦେଇ ନେଇଛି। ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେବା ଲୁଣ। ମସଲାକୁ ଟିକେ ଭଲସେ ମିକ୍ସ କରିନେବା, ଯେମିତି ଲୁଣ ହଳଦୀ ଆମର ମସଲାରେ ବଢ଼ିଆ ସେ ମିଶିଯିବ। ଏବେ ଯେଉଁ କାଟିକି ରଖିଥିଲେ ଫୁଲକୋବି ଆଉ ଆଳୁକୁ ଏଇ ମସଲା ପାଣିରେ ଆମେ ଦେଇଦେବା, ଯେମିତି ଫୁଲକୋବି ଆଉ ଆଳୁ ଆମର ସିଝିଯିବ। ଫୁଲକୋବିକି ଆଳୁକୁ ମସଲା ପାଣିରେ ଟିକେ ଭଲସେ ମିକ୍ସ କରିନେବା, ଯେମିତି ଲୁଣର ଫ୍ଲେଭର ଆମର ଫୁଲକୋବି ଭିତରେ ଆସିବ। ଏବେ ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି ସରୁ ସରୁ କାଟି ନେଇଛି। ତାକୁ ଏବେ ଏଇ ମସଲା ଉପରେ ଦେଇଦେବା। ଏବେ କଡ଼େଇର ଲିଡ୍ ବନ୍ଦ କରିକି ଫୁଲକୋବି ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ି ନେବା। କୋବି ଆଉ ଆଳୁକୁ ଆମେ ଅତ୍ୟଧିକ ସିଝେଇବାନି। ଯେମିତି ଟିକେ ଖାଇଲା ବେଳେ ପାଟିକି ଲାଗୁଥିବ, ସେମିତି ହିଁ ସେତିକି ସିଝେଇବା। 5 ମିନିଟ୍ ପରେ ଏଠି ଆମର 50% ଫୁଲକୋବି ସିଝିଗଲାଣି। ଏବେ ତା'ର ସାଇଡ଼୍ ଚେଞ୍ଜ କରିବା, କାରଣ ଉପର ଭାଗଟା ଆମର ସିଝି ନଥିବ। କୋବି ଆଉ ଆଳୁକୁ ଟିକେ ଲେଉଟେଇ ଦେବା, ଭଲରେ ମିକ୍ସ କରିନେବା। ପୁଣି କଡ଼େଇର ଲିଡ୍ ବନ୍ଦ କରିକି ଆଉ 2ରୁ 3 ମିନିଟ୍ ଛାଡ଼ିବା। ବେଶୀ ଜମା କୋବି ଆଉ ଆଳୁକୁ ସିଝେଇବେନି। ଏମିତି ପ୍ରୋସେସ୍ରେ ଥରେ ଭଜା ତିଆରି କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏଠି 2-3 ମିନିଟ୍ ପରେ ଦେଖିପାରୁଥିବେ, ଆମର ଭଜାରୁ ପାଣି ପୁରା ଶୁଖିଗଲାଣି। ଭଜା ପୁରା ଶୁଖା ଶୁଖା ହେଇଯାଇଛି। ଏତିକିବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ଦେଖିପାରୁଥିବେ, ଆମର ଆଳୁ ଆଉ କୋବି ସିଝି ଯାଇଛି, କିନ୍ତୁ ଅତ୍ୟଧିକ ସିଝିନି। ଏବେ ତାକୁ ବାହାରକୁ ବାହାର କରିନେବା। ଆଉ ଗୋଟେ କଡ଼େଇ ବସେଇକି ଆମେ ଭଜାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ହିଁ ଭଜା ଭାଜିବେ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତେଲ ଗରମ ହେଲେ ଦେବା ଅଧ ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ଜିରା। ଜିରା ଆଉ ସୋରିଷକୁ ଭଲସେ ଫୁଟେଇ ନେବା। ଏବେ ଦେବା ଏଥିରେ ଗୋଟେ ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା ଚିରି ନେଇଛି, ତାକୁ ଏବେ ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭର ମଧ୍ୟ ଭଜାରେ ବହୁତ ଭଲ ଲାଗେ। ଗୋଟେ ବଡ଼ ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟିକି ଏଠି ନେଇଯାଇଛି, ତାକୁ ମଧ୍ୟ ଦେଇଦେବା। ପିଆଜକୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଠି ପିଆଜଟା ବହୁତ ବଢ଼ିଆ ସେ ଏଠି ଭାଜି ହେଇଗଲାଣି। ବେଶୀ ତାକୁ ଡାର୍କ କରିକି ଭାଜିବେନି, ଏତିକି ହିଁ ପିଆଜ ଭାଜିଲେ ଆମର ଭଜାଟା ବେଶୀ ଭଲ ଲାଗିବ। ଏବେ ଯେଉଁ ଭଜାକୁ ସିଝେଇକି ରଖିଥିଲେ କୋବି ଆଉ ଆଳୁକୁ, ତାକୁ ଏଥିରେ ଦେଇଦେବା। ଗୋଟେ ବଡ଼ ଚାମଚ ଏଠି ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଜାଟା ଟିକେ ଭଲ ଦେଖାଯିବା ପାଇଁ, କଲର୍ ଆସିବା ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ କରିକି ଏବେ ଭଜାକୁ ଭାଜି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯେମିତି ପୁରା କ୍ରିସ୍ପି ହେଇକି ଭଜାଟା ଆମର ଭାଜି ହେବ। ଉପର ପୁରା ଲାଲ ହେଇକି ଟିକେ କଡ଼କ ହେଲେ ଭଜାଟା ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଭାତ ସହିତ ଏଇ ଭଜା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ଗରମ ଭାତ, ଡାଲି ସହିତ ଖାଇପାରିବେ କିମ୍ବା ରୁଟି ପରଟା ସହିତ ମଧ୍ୟ ଏ ଭଜାକୁ ଖାଇପାରିବେ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ଏଠି ଭଜାଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଦେଖିପାରୁଥିବେ, ଭଜାର କଲର୍ କେତେ ସୁନ୍ଦର ଆସିଛି। ପୁରା ଲାଲ ହେଇକି ଭଜା ଆମର ଭାଜି ହେଇଯାଇଛି। କିଛି ବି କଡ଼େଇରେ ଆଉ ପାଣି ଅଂଶ ଆମର ନାହିଁ। ଭଜାଟା ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଆମେ କାଟିକି ଆଡ଼୍ କରିବା। ଭଜା ଆମର ରେଡ଼ି ହେଇଗଲା ଖାଇବା ପାଇଁ। ନିଶ୍ଚୟ ଥରେ ଏମିତି ପ୍ରୋସେସ୍ରେ ଏମିତି ଭଜା କରନ୍ତୁ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି। ନମସ୍କାର।